ଫେରିଲା ପରେ କାଲି ରାତି 9ଟା ପର୍ଯ୍ୟନ୍ତ ଟିଭି କତିରେ ବସିଛି, କାଳେ ରାଜ୍ୟ ସରକାର ଗୋଟେ ଘୋଷଣା କରିବେ ନୂତନ ବର୍ଷରେ। ହେଲା ନାହିଁ ଘୋଷଣା। ବରଂ ମୁଁ ଟ୍ୱିଟରରେ ଦେଖିଥିଲି, ଏଇଥିପାଇଁ ମାନ୍ୟବର ସିଏମ୍ ଓ କ ଟ୍ୱିଟରରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବ ଦେଖିଥିଲି ଟ୍ୱିଟର ଲେଖିଥିଲେ, ଆମେ ନୂତନ ବର୍ଷରେ ଘୋଷଣା କରିବୁ ଭତ୍ତା। କୁଆଡ଼େ ଗଲା? କୁଆଡ଼େ ଗଲା? 3500 ନାଁରେ କହି ମିଛ। 3500 ମାନେ କିଏ ପାଇବେ? Percentage 80%। I don't understand what is the percentage. 80 ବର୍ଷରେ କେତେ ଲୋକ ଅଛନ୍ତି? 80% କେତେ ଲୋକ ଅଛନ୍ତି? ତାହେଲେ 79ରୁ 60 କୁଆଡ଼େ ଯିବେ? ଯିଏ ଭିନ୍ନକ୍ଷମ ଭାଇ ଓ ଭଉଣୀ, ଯିଏ 60ର ତଳକୁ ଅଛି, 40ରୁ ଯିଏ 79 କୁଆଡ଼େ ଯିବ? ଯେଉଁ ବିଧବା ଭଉଣୀଟି 23 ବର୍ଷ 25 ବର୍ଷରେ ବିଧବା ହେଇଛି, ଦୁଇ ଦୁଇଟା ପିଲା, ତାକୁ କିଏ ସାହାଯ୍ୟ କରିବ? ଜୀବନ ସାରା ଯିଏ ବିବାହ ହେଇନାହିଁ ଭଉଣୀଟି, ବାପ ନାହିଁ ମା ନାହିଁ, ଚାଳ ଘରେ ପଡ଼ିଛି, ତାକୁ କିଏ ସାହାଯ୍ୟ କରିବ? ଦୁସ୍ଥ କଳାକାର ଗାଁ ଛାଡ଼ିକି ଯିଏ କଳାର ଓଡ଼ିଶାର ପରମ୍ପରା ସଂସ୍କୃତି ଉପରେ ଲଢ଼େଇ କରି ଭତ୍ତା ପାଉଛି, ସେ କୁଆଡ଼େ ଯିବ? ଏ ବିଷୟରେ ଚିନ୍ତା କରିଛନ୍ତି କି? ଆଜି ତାଙ୍କରି ଆଦର୍ଶରେ ଯଦି ଅନୁପ୍ରାଣିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଠିକ୍ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ଯେଉଁ ପୁଷ୍ପମାଲ୍ୟ ଦେଇକି କ'ଣ ସ୍ମରଣ କଲେ? ମିଛ କହିବି ନାହିଁ, ସତ କହିବି। ପ୍ରତିଶ୍ରୁତି ପାଳନ କର, ନିର୍ବାଚନ ପ୍ରତିଶ୍ରୁତି ପାଳନ କର। ଆକାଶ ଛୁଆଁ ଦରଦାମ ବୃଦ୍ଧି, 1000 ଟଙ୍କା ଆମକୁ କଷ୍ଟ ଦେଉଛି, ହିତାଧିକାରୀମାନଙ୍କୁ 1200 ଟଙ୍କା ବହୁତ କଷ୍ଟ ଦେଉଛି। ଏ କଷ୍ଟରୁ ମୁକ୍ତି ପାଇଁ ଆପଣଙ୍କ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶାର କହୁଛନ୍ତି ଅର୍ଥର ଅଭାବ, ଆପଣ କହୁଛନ୍ତି କିଛି ନେତା ଡିବେଟ୍ରେ ଓଡ଼ିଶା ଏତିକି ହଜାର କୋଟି ଟଙ୍କା ଲୋନ୍ କଲାଣି। କାହିଁ ଲୋନ୍ କରୁଛନ୍ତି? ଆମେ GST ଆସିକି 28% ଦେଲୁଣି, ଟ୍ୟାକ୍ସ ଦେଉଛୁ। ଓଡ଼ିଶାର ଭରପୁର ଖଣିଜ ଦ୍ରବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ଭରପୁର ଖଣିଜ ଦ୍ରବ୍ୟ, କ'ଣ ପାଇଁ ଆମେ ପଛୁଆ ରହିବୁ? ଆପଣମାନେ ପ୍ରଥମେ ଭୋକିଲା ଲୋକ ମୁହଁରେ ଖାଦ୍ୟ ଦିଅନ୍ତୁ, ଅସହାୟ ଲୋକକୁ ବସ୍ତ୍ର ଦିଅନ୍ତୁ, ଅସହାୟ ଲୋକକୁ ଘର ଯୋଗେଇ ଦିଅନ୍ତୁ। ତେବେ ସରକାର ଯେଉଁ ଅସ୍ମିତାର ସରକାର, ପରିବର୍ତ୍ତନର ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଆମେ ସାଧାରଣ ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟ, ଦୁଇଟା ଇଞ୍ଜିନ ହେଲେ ଜୋର ଶକ୍ତ ହୁଏ ଟାଣିବା ପାଇଁ, ଟାଣନ୍ତୁ ଆମକୁ। ପଛୁଆ ପଛେଇଥିବା ଲୋକକୁ ଆଗକୁ ନିଅନ୍ତୁ, ଅସହାୟ ଲୋକଙ୍କୁ ଖାଦ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ବାସଗୃହ ଦିଅନ୍ତୁ। ଏ ପ୍ରକ୍ରିୟାରେ ଆମେ ଆଶା କରିଥିଲୁ, ଗତକାଲି କୌଣସି ଘୋଷଣା କରାହେଲା ନାହିଁ। ଆମେ ଲୋଅର PMGରେ କହିଥିଲୁ, ଯଦି ସରକାର ନ କରିବେ ସମସ୍ତ ବିଧାୟକ ଘର ଦୁଆରେ ହିତାଧିକାରୀମାନେ ଧାରଣା ଦେବେ। ହିତାଧିକାରୀମାନେ ଗଣତନ୍ତ୍ର ଦିବସରେ ପାଳନ କରିବାକୁ ଯାଉଥିବା ମାନ୍ୟବର ମନ୍ତ୍ରୀମାନେ, ସେଇଦିନ ଆମେ ଆକୁ ପାଳନ କରିବୁ। ଆମ କଥା ଆଗେ ବୁଝ, ଜାତୀୟ ପତାକା ଗଣତନ୍ତ୍ର ଦିବସ ପରେ ପାଳନ କରିବୁ ଆମେ। ଦିନକୁ ଦିନ ଶୀତ ମାତ୍ରା ବଢ଼ିବାରେ ଲାଗିଛି। ଘରେ ହେଉ କିମ୍ବା ବାହାରେ ଥଣ୍ଡା ଏତେ ମାତ୍ରା ବଢ଼ିଯାଉଛି ଯେ ସନ୍ଧ୍ୟା 5ଟା ପରେ ଆମେ ବାହାରକୁ ଯାଇପାରୁନେ। ଏହାର ମୁକ୍ତି ପାଇଁ ଆମେ ରୁମ୍ ହିଟର୍ର ଲଗାଇଥାଉ ଘରେ। ହଁ ଦର୍ଶକ ବନ୍ଧୁ, ତାହେଲେ ଡେରି ନକରି ଅର୍ଡ଼ର କରିନିଅନ୍ତୁ ରୁମ୍ ହିଟର୍। ଫ୍ଲିପକାର୍ଟରେ ମିଳୁଛି, ଯାହା ବହୁ କମ୍ ମୂଲ୍ୟରେ 1000 ୱାଟ୍ରୁ 2000 ୱାଟ୍ ମଧ୍ୟରେ। ତୁରନ୍ତ ଅର୍ଡ଼ର କରନ୍ତୁ। Thank you.